କରୁଛନ୍ତି। ପ୍ରାର୍ଥନାରେ ଥିଲେ। ଆଉ ଗ୍ରୀଷ୍ଟି ଝିଅକୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଲିଡ଼ିଂ କରିବା ନିମନ୍ତେ ସେ ସମୟ ଦେଉଥିଲେ। ଆଉ ଆଜି ମଧ୍ୟ ଯେଉଁମାନେ ଉପସ୍ଥିତ ହୋଇଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ ଜଣାଏ। ଆଉ ଆପଣମାନଙ୍କୁ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେ ବୋଧେ ନାହମ ପୁସ୍ତକ ଥିଲା ଆଉ ନାହମ ପୁସ୍ତକ ସରିଗଲା। ଏବେ ଆଜି ନୂତନ ପୁସ୍ତକ ହବକୁକ୍ ଅଛି। ହବକୁକ୍ ମଧ୍ୟ ବେଶୀ ନାହିଁ। ଆଉ ହବକୁକ୍ରେ ତିନିଟା ପର୍ବ ଅଛି। ତିନିଟା ପର୍ବ ଅଛି ନା? ତିନିଟା ପର୍ବ ଅଛି। ଆଉ ଆଜି ପ୍ରଥମ ପର୍ବର 1ରୁ 11 ପଦ ଯାଏ ଆମେ ଅଧ୍ୟୟନ କରିବା ବୋଲୁଛି, ସରି, ଅଧ୍ୟୟନ କରିଅଛୁ ଆମେ ସମସ୍ତେ ଆଉ ଶୁଣିଅଛୁ ମଧ୍ୟ, ପଢ଼ିଅଛୁ ମଧ୍ୟ। ଆଉ ପ୍ରଭୁ ଏ ବାକ୍ୟକୁ ସମସ୍ତଙ୍କୁ ବୁଝିବା ନିମନ୍ତେ ସାହାଯ୍ୟ ଏବଂ ଆଶୀର୍ବାଦ ପ୍ରଦାନ କରନ୍ତୁ। ମୋତେ ମଧ୍ୟ ସେ ସାହାଯ୍ୟ କରନ୍ତୁ। ଆମେ ଏ ଜାଗାରେ ଦେଖୁ, ହବକୁକ୍ ଜଣେ ଭବିଷ୍ୟତ ବକ୍ତା ଅଟନ୍ତି ଆଉ ସେ ଏହି ପୁସ୍ତକକୁ ଲେଖିଲେ। करुणा से तेरे मैं दिन दिखाता है, ढाल बनकर। ଆଉ ସେ ଏହି ପୁସ୍ତକକୁ ଲେଖିଲେ। ଆଉ ସେ କ'ଣ କହୁଅଛନ୍ତି? ସେ କି ପ୍ରକାର ଏ ପୁସ୍ତକକୁ ଲେଖିଲେ? ଏହା ଦର୍ଶନରେ ଲେଖିଲେ। ଏହା ଦର୍ଶନରେ ଦେଖିଲେ। ହବକୁକ୍ ଭବିଷ୍ୟତ ବକ୍ତାଙ୍କର ପ୍ରାପ୍ତ ଦର୍ଶନର ଭାରୋକ୍ତି। ପରମେଶ୍ୱର ଦର୍ଶନରେ ହବକୁକ୍ ଭବିଷ୍ୟତ ବକ୍ତାଙ୍କୁ ଜଣାଉଅଛନ୍ତି କିଛି ବିଷୟ। ଆଉ 2 ନମ୍ବର ପଦ ଲେଖାଯାଏ, "ହେ ସଦାପ୍ରଭୁ, ମୁଁ କେତେ କାଳ ଆର୍ତ୍ତନାଦ କରିବି ଆଉ ତୁମ୍ଭେ ଶୁଣିବ ନାହିଁ? ମୁଁ ଦୈରାତ୍ମ୍ୟ ବିଷୟରେ ତୁମ ନିକଟରେ ଆର୍ତ୍ତନାଦ କରୁଅଛି ଓ ତୁମ୍ଭେ ଉଦ୍ଧାର କରିବ ନାହିଁ। ତୁମ୍ଭେ କାହିଁକି ମୋତେ ଅଧର୍ମ ଦେଖାଉଅଛ ଓ କୁଟିଳତା ପ୍ରତି ଦୃଷ୍ଟିପାତ କରୁଅଛ? କାରଣ ମୋ ସମ୍ମୁଖରେ ଧନୋପହାର ଓ ଦୈରାତ୍ମ୍ୟ ଥାଏ, ପୁଣି ବିବାଦ ହୁଏ ଓ ବିରୋଧ ବଢ଼ି ଉଠେ।" ଏଇ ଜାଗାରେ ପରମେଶ୍ୱରଙ୍କୁ କିଛି ପ୍ରାର୍ଥନା ବା କିଛି ନିବେଦନ ବା କିଛି ଅଭିଯୋଗ ତ କହିବା ନାହିଁ, କିନ୍ତୁ ପରମେଶ୍ୱରଙ୍କୁ ଖେଦର ସହିତ, ଦୁଃଖର ସହିତ କିଛି ସେ ଅନୁରୋଧ କରୁଅଛନ୍ତି, ନିବେଦନ କରୁଅଛନ୍ତି ବା ଜଣାଉଅଛନ୍ତି। ଆଉ ତାହା କ'ଣ ଅଟେ? ତାହା ହେଉଛି ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ହିନ୍ଦୀ ବାଇବେଲକୁ ପଢ଼ିବା, ବହୁତ ଭଲ ଲେଖାଯାଏ ସେ ଜାଗାରେ, ବହୁତ ସୁନ୍ଦର ଭାବରେ ବୁଝାଯାଇଛି। ମୁଁ 2 ଏବଂ 3 ପଦକୁ କେବଳ ପଢ଼ୁଛି ହିନ୍ଦୀରେ। "हे यहोवा, मैं कब तक तेरी दुहाई देता रहूँगा और तू न सुनेगा? मैं कब तक तेरे सम्मुख उपद्रव उपद्रव चिल्लाता रहूँगा? क्या तू उद्धार नहीं करेगा? तू मुझे अनर्थ का क्यों दिखाता है? तू मुझे अनर्थ काम क्यों दिखाता है? क्या कारण है कि तू उत्पात को दिखाता ही रहता है? मेरे सामने लूटपाट और उपद्रव होते रहते हैं और झगड़ा हुआ करता है और वाद विवाद बढ़ता जाता है। इसलिए व्यवस्था ढीली हो गई और न्याय कभी नहीं प्रकट होता। दुष्ट दुष्ट लोग धर्मी को घेर लेते हैं, इसलिए न्याय का खून हो रहा है।" ଦେଖନ୍ତୁ, ଯେଉଁ ଶବ୍ଦ ଓଡ଼ିଆ ବାଇବେଲରେ ନାହିଁ, ସେହି ଶବ୍ଦ ହିନ୍ଦୀ ବାଇବେଲରେ ଲେଖା ହେଇଛି ଆଉ ସ୍ପଷ୍ଟ ଭାବରେ ଆଉ ବୁଝାଯାଉଛି। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ସ୍ପଷ୍ଟ ଭାବରେ ବୁଝାଯାଉଛି। ଆଉ କ'ଣ ବୋଲି କହିବି, ଗୋଟେ ସନ୍ତୁଷ୍ଟଜନକ ଶବ୍ଦ ଏ ଜାଗାରେ ଲେଖାଯାଏ, ଯାହା ମାନେ ସୁନ୍ଦର ଭାବରେ ସହଜରେ ବୁଝିପାରିବା। ତାହା କ'ଣ ଲେଖାଯାଏ? ସମ୍ପୂର୍ଣ୍ଣ ଭାବରେ ଆମେ ବୁଝିବାକୁ ଗଲେ ଲୋକମାନେ କ'ଣ କରୁଥିଲେ? ପ୍ରଭୁଙ୍କ ଲୋକମାନେ, ଏଇଟା ଅଲଗା ଲୋକମାନଙ୍କ ବିଷୟରେ ନୁହଁ, ଯେଉଁମାନେ ପ୍ରଭୁଙ୍କୁ ଜାଣିଅଛନ୍ତି ସେଇମାନଙ୍କ ବିଷୟରେ ସେ କହୁଅଛନ୍ତି। ଅନ୍ୟାୟ ବଢ଼ି ଚାଲିଛି। 2 ନମ୍ବର ପଦରେ, ମୋ ଦୌରାତ୍ମ୍ୟ ବିଷୟରେ ତୁମ ନିକଟରେ ଆର୍ତ୍ତନାଦ କରୁଅଛି, ତୁମେ ଉଦ୍ଧାର କରିବ ନାହିଁ। ପୃଥିବୀରେ ଏତେ ଦୌରାତ୍ମ୍ୟ ବଢ଼ିଯାଇଛି, ଅର୍ଥାତ୍ ଲୋକମାନେ ଅଧର୍ମରେ, ପାପରେ ଆଉ ସେମାନେ ଲୁଟପାଟ କରିବାରେ, ଚୋରି କରିବାରେ ସେମାନେ ଆନନ୍ଦ ଅନୁଭବ କରୁଅଛନ୍ତି, ଜୀବନ ବିତାଉଅଛନ୍ତି। କିନ୍ତୁ ମୁଁ ଏତେ ପ୍ରାର୍ଥନା କରୁଛି ପ୍ରଭୁ, କାହିଁକି ସେମାନଙ୍କର ଜୀବନ ବଦଳୁ ନାହିଁ କି ତୁମେ ମୋର ପ୍ରାର୍ଥନା ଶୁଣୁନ ବୋଲି ହବକ୍କୁକ ଭବିଷ୍ୟତ ବକ୍ତା ସେ କହୁଅଛନ୍ତି। ଦେଖନ୍ତୁ, କେତେ ବଡ଼ ବୋଝ ତାଙ୍କର। ଆମେ ଅନେକ ସମୟରେ କହୁଥାଉ, ଆମେ ଭଲ ଥିଲେ ଅଲଗା ଦୁନିଆ ଭଲ। ହବକ୍କୁକ ଭଲ ଥିଲେ, ଏ ଭବିଷ୍ୟତ ବକ୍ତା ଭଲ ଥିଲେ, ଭଲ ଭବିଷ୍ୟତ ବକ୍ତା ଥିଲେ। ତାଙ୍କର ଜୀବନରେ ସେ ଦୁର୍ବଳତା ନଥିଲା, କିନ୍ତୁ ଚତୁର୍ଦିଗକୁ ଦେଖୁଥିଲେ ଯେ ଲୋକମାନେ ପାପରେ ଭ୍ରଷ୍ଟ ହେଇଯାଉଅଛନ୍ତି। Praise the Lord. Praise the Lord. Hallelujah. Hallelujah. ପାପରେ ଭ୍ରଷ୍ଟ ହେଇଯାଉଅଛନ୍ତି ଆଉ ଦୌରାତ୍ମ୍ୟ ବଢ଼ି ଚାଲିଛି। ଆମେ ମନେ ପକାଇବା ଆଦି ପୁସ୍ତକ 6 ପର୍ବକୁ। ସେ ଜାଗାରେ ଲେଖାଯାଏ ନୋହଙ୍କ ସମୟର କଥା। ପରମେଶ୍ୱର କ'ଣ ଦେଖିଲେ? ପୃଥିବୀକୁ ଦେଖିଲେ। କି ପ୍ରକାର ଥିଲା? କି ପ୍ରକାର ଥିଲା ସେତେବେଳେ ପୃଥିବୀ? ଦୈରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା, ଭ୍ରଷ୍ଟତାରେ ପରିପୂର୍ଣ୍ଣ ଥିଲା ପୃଥିବୀ। ଭ୍ରଷ୍ଟତାରେ ପରିପୂର୍ଣ୍ଣ, ଦୈରାତ୍ମ୍ୟରେ ପରିପୂର୍ଣ୍ଣ। ଆଜି ପ୍ରଭୁ ତ ନିଶ୍ଚୟ ଦେଖନ୍ତି, କିନ୍ତୁ ଏକ ଭବିଷ୍ୟତ ବକ୍ତା ଏ ସମସ୍ତ ବିଷୟ ଦେଖୁଅଛନ୍ତି ଆଉ ପ୍ରଭୁଙ୍କୁ କହୁଅଛନ୍ତି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି ଯେ ଏମାନେ ଦୈରାତ୍ମ୍ୟରେ ପରିପୂର୍ଣ୍ଣ ହେଇଗଲେଣି, ପାପରେ ପରିପୂର୍ଣ୍ଣ ହେଇଗଲେଣି, ଭ୍ରଷ୍ଟତାରେ ପରିପୂର୍ଣ୍ଣ ହେଇଗଲେଣି ଆଉ ବିବାଦ, କଳହ ଆଉ ଏମାନଙ୍କର ବିରୋଧ ସବୁ ବଢ଼ି ଚାଲିଛି। କିନ୍ତୁ ମୁଁ ଏତେ ପ୍ରାର୍ଥନା କରୁଛି, କାହିଁକି ମୋର ପ୍ରାର୍ଥନା ଶୁଣାଯାଉ ନାହିଁ? କାହିଁକି ମୋର ନିବେଦନ ଶୁଣାଯାଉ ନାହିଁ? ଏମାନେ କାହିଁକି ପରିବର୍ତ୍ତିତ ହେଉନାହାନ୍ତି? ଏମାନଙ୍କ ଜୀବନ କାହିଁକି ବଦଳୁ ନାହିଁ? କାହିଁକି ଏମାନେ ପାପ ଛାଡ଼ୁନାହାନ୍ତି? କାହିଁକି ସତ୍ୟ ପରମେଶ୍ୱରଙ୍କ ନିକଟକୁ ଆସୁନାହାନ୍ତି? କାହିଁକି ଗ୍ରହଣ କରୁନାହାନ୍ତି? ମୋର ପ୍ରିୟମାନେ, କେବଳ ସେଦିନ ହବକ୍କୁକ ଭବିଷ୍ୟତ ବକ୍ତା ସେ ପ୍ରକାର ଅନୁଭବ କରୁଥିଲେ ନୁହଁ, ଆଜି ମଧ୍ୟ ଯେଉଁମାନେ ପ୍ରଭୁରେ ଅଛନ୍ତି ସେମାନଙ୍କର ହୃଦୟ ମଧ୍ୟ ସେଇ ପ୍ରକାର ହୋଇଥାଏ। ବାକ୍ୟରେ ଲେଖାଯାଏ, ନୋହ କ'ଣ କରୁଥିଲେ? ପୃଥିବୀବାସୀ ଲୋକମାନଙ୍କର ଦୁଷ୍ଟତାକୁ ଦେଖି ତାଙ୍କର ହୃଦୟ ବିଗଳିତ ହେଇଯାଉଥିଲା। ତାଙ୍କର ହୃଦୟ, ସେ କଷ୍ଟ ଅନୁଭବ କରୁଥିଲେ ଯେ ଏମାନେ ଶୁଣୁନାହାନ୍ତି ଏତେ ପ୍ରଚାର କଲେ ମଧ୍ୟ ବୋଲି। ନୋହ ପାପ କରୁଥିଲେ କି? ନୋହ ପରମେଶ୍ୱରଙ୍କର ଅବାଧ୍ୟ ହେଇଥିଲେ କି? ନାଇଁ। କିନ୍ତୁ ପୃଥିବୀ ଲୋକମାନଙ୍କ ନିମନ୍ତେ, ଯେଉଁମାନଙ୍କୁ ସେ ସୁସମାଚାର ଶୁଣାଉଥିଲେ, ପ୍ରଭୁଙ୍କର ବାକ୍ୟ କହୁଥିଲେ, ଆଉ ସେମାନଙ୍କ ନିମନ୍ତେ ସେମାନେ ଫେରୁନାହାନ୍ତି। ଯେତେ ସୁସମାଚାର କହିଲେ ମଧ୍ୟ, ଯେତେ ସତ୍ୟ ପରମେଶ୍ୱରଙ୍କର ବିଷୟ କହିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ଆହୁରି ପାପରେ, ଆହୁରି ପାପରେ, ଆହୁରି ଚୋରି କରିବାରେ, ଅଧର୍ମ କରିବାରେ, ମିଥ୍ୟାରେ, ସବୁ ପ୍ରକାର ଅଧର୍ମରେ ସେମାନେ ପରିପୂର୍ଣ୍ଣ ହେଇଯାଉଅଛନ୍ତି, ଭ୍ରଷ୍ଟ ହେଇଯାଉଅଛନ୍ତି। ଏହି ସମସ୍ତ ବିଷୟ ଦେଖି ଧାର୍ମିକ ନୋହ। ଆପଣା ଅନ୍ତରରେ କଷ୍ଟ ଅନୁଭବ କରୁଥିଲେ। ପ୍ରେସର ଠିକ୍ ସେହିପରି ଏ ଜାଗାରେ ହବକୁକ ଭବିଷ୍ୟତ ବକ୍ତା, ସେ ମଧ୍ୟ ଲୋକମାନଙ୍କର ପାପ ଦେଖି, ଅଧର୍ମ ଦେଖି ତାଙ୍କର ହୃଦୟ କଷ୍ଟରେ ପରିପୂର୍ଣ୍ଣ ହେଇଯାଉଛି, ଆଉ ସେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହୁଅଛନ୍ତି, ଏମାନଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁଅଛି, କାହିଁକି ତୁମେ ପ୍ରାର୍ଥନା ଶୁଣୁନ? ପ୍ରେସଲ ହାଲେଲୁୟା। ମୋର ପ୍ରିୟମାନେ, ଆଜି ମଧ୍ୟ ସେହି ଅବସ୍ଥା ଅଛି। କେବଳ ସେଦିନ ହବକୁକ ଭବିଷ୍ୟତ ବକ୍ତାଙ୍କର ସମୟରେ ତାହା ଥିଲା ଆଉ ସେ ଦର୍ଶନ ଦେଖୁଥିଲେ, ତାହା ନୁହଁ। ଆଜି ମଧ୍ୟ ଆମେ ନିଜ ଆଖିରେ ତାହା ଦେଖୁଛୁ। ଆମମାନଙ୍କର ପରିବାର ଲୋକମାନେ, ଆମମାନଙ୍କର ପ୍ରିୟଜନମାନେ, ଯେଉଁମାନେ ପ୍ରଭୁଙ୍କୁ ଜାଣିଅଛନ୍ତି, ସେମାନେ ଆଜି ପାପରେ ଭ୍ରଷ୍ଟ ହେଇଯାଉଅଛନ୍ତି। ଆମମାନଙ୍କର ପ୍ରାର୍ଥନା ମଧ୍ୟ ଶୁଣାଯାଉନାହିଁ। ବେଳେବେଳେ ଆମେ କ'ଣ କରିଥାଉ? ଅନେକଙ୍କ ସହିତ ଆଲୋଚନା କରୁ ଏ ସମସ୍ତ ବିଷୟରେ। ବେଳେବେଳେ କ'ଣ ହୋଇଥାଉ, ଆମେ କହୁ କେତେ ଦିନ ପାପରେ ଥିବ, କିନ୍ତୁ ସେମାନେ ଶୁଣିବେ ନାହିଁ। କାରଣ କ'ଣ? ପରମେଶ୍ୱରଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କଲେ ପରମେଶ୍ୱର ଶୁଣୁନାହାନ୍ତି। କାରଣ କ'ଣ? କାରଣ ସେମାନେ ଭ୍ରଷ୍ଟତାରେ ପରିପୂର୍ଣ୍ଣ ହେଇଯାଉଅଛନ୍ତି। ସେଥି ନିମନ୍ତେ ପରମେଶ୍ୱର ଗୋଟେ ଉପାୟ କଲେ। ଆଉ ରୋମିଓ ପୁସ୍ତକ ଲେଖାଯାଏ, ମୁଁ ଅନେକ ସମୟରେ ତାହା କହିଥାଏ, ବୋଧେ ରୋମିଓ 1ର 23 ନା 25 ପଦରେ ତାହା ଲେଖାଯାଏ। ମୁଁ ପଢ଼ିବି ଟିକେ। ହଁ, 24, ସରି, 24 ପଦରେ ଲେଖାଯାଏ। 28 ପଦରେ ମଧ୍ୟ ଅଛି ହେଲା। ହଁ, 24 ପଦରେ ଲେଖାଯାଏ। ଆଉ 24 ପଦର ତଳ ଅଂଶ ମାନଙ୍କରେ ସେମାନଙ୍କର ପାପ ବିଷୟରେ ଲେଖାଯାଏ। 28 ପଦରେ ମଧ୍ୟ ତଦ୍ରୂପ ଲେଖାଯାଏ। 24 ପଦରେ କ'ଣ ଲେଖାଯାଏ? ଏଣୁ, 23ରୁ ମୁଁ ପଢ଼ିବି, 22, 23, ବହୁତ ବିଷୟ ରହିଛି। 18 ପଦରେ ଅଧର୍ମ ବିଷୟରେ ଲେଖାଯାଇଛି, ଅପବିତ୍ରତା ବିଷୟରେ ଲେଖାଯାଇଛି। ଆଉ 21 ପଦରେ ଲେଖାଯାଏ ସେମାନଙ୍କର ପାପ କ'ଣ? ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗ୍ରହଣ ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ। ଦେଖନ୍ତୁ, ଏଇଟା ଗୋଟିଏ ମଧ୍ୟ ପାପ ଅଟେ। ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ। ଆଉ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। ଦେଖନ୍ତୁ କେତେ ପ୍ରକାର ପାପ। ତାପରେ ନିଜ ନିଜକୁ ଜ୍ଞାନୀ ମନେ କରି ସେମାନେ ମୂର୍ଖ ହେଲେ। 23 ନମ୍ବର ପଦ ଲେଖାଯାଏ, ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିଙ୍କ ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ ଆଉ ସେମାନଙ୍କର ଉପାସନା କଲେ। କେତେ ପ୍ରକାର ବାଧ୍ୟତା, କେତେ ପ୍ରକାର ପାପ। 24 ପଦରେ ଲେଖାଯାଏ, ଏଣୁ ଈଶ୍ୱର ସେମାନଙ୍କର ହୃଦୟର କୁ ଅଭିଳାଷ ଅନୁସାରେ ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ, ଯେପରି ସେମାନଙ୍କ ଶରୀର ପରସ୍ପର ଦ୍ୱାରା କଳୁଷିତ ହୁଏ। ଦେଖନ୍ତୁ ଭୟଙ୍କର ବିଷୟଟି। ବାକ୍ୟ ଲେଖାଯାଏ ଗୋଟେ ଜାଗାରେ, ସଦାପ୍ରଭୁଙ୍କର ହସ୍ତରେ ପଡ଼ିବା ଭୟଙ୍କର ବିଷୟ। ପରମେଶ୍ୱର ଅପେକ୍ଷା କରନ୍ତି, ପରମେଶ୍ୱର ଅନୁଯୋଗ କରନ୍ତି, ପରମେଶ୍ୱର ତାଙ୍କ ଲୋକମାନଙ୍କୁ ସମୟ ଦିଅନ୍ତି, ପରମେଶ୍ୱର ତାଙ୍କର ଲୋକମାନଙ୍କ ମାଧ୍ୟମରେ କଥା କୁହନ୍ତି, ଯେ ମୋର ସନ୍ତାନମାନେ କି ପ୍ରକାରେ ପାପ ନ କରି ପାପକୁ ଛାଡ଼ି ତାଙ୍କ ନିକଟକୁ ଫେରିବେ, ଅର୍ଥାତ୍ ପରମେଶ୍ୱରଙ୍କ ନିକଟକୁ ଫେରିବେ ଆଉ ପରମେଶ୍ୱରଙ୍କୁ ଗୌରବ ଦେବେ, ତାଙ୍କୁ ପ୍ରାଧାନ୍ୟ ଦେବେ, ତାଙ୍କୁ ହିଁ ଧନ୍ୟବାଦ ଦେବେ। ଆଉ ସେମାନେ ଯେତେବେଳେ ଶୁଣନ୍ତି ନାହିଁ, ପରମେଶ୍ୱର ବାରମ୍ବାର କହନ୍ତି, ବାରମ୍ବାର କହନ୍ତି, ଗୋଟେ ସୀମା ଗୋଟେ ଅଛି, ଆଉ ସେ କହି ଚାଲନ୍ତି, କହି ଚାଲନ୍ତି, ସୁଯୋଗ ଦେଇ ଚାଲନ୍ତି, ସ୍ୱପ୍ନ ମାଧ୍ୟମରେ, ଦର୍ଶନ ମାଧ୍ୟମରେ, ସ୍ପର୍ଶ କରି, ରବ ଦେଇ, ତାଙ୍କର ଲୋକମାନଙ୍କ ଦେଇ ସେ କଥା କହନ୍ତି। ଆଉ ଯଦି ସେମାନେ ଶୁଣନ୍ତି ନାହିଁ, ମୋର ପ୍ରିୟମାନେ, ଏ ଜାଗାରେ ଲେଖାଯାଏ ଅଶୁଚିତାରେ ସେମାନଙ୍କୁ ସମର୍ପଣ କରିଦିଅନ୍ତି। ଆଉ ଯେତେବେଳେ ଜଣେ ଅଶୁଚିତାରେ ସମର୍ପିତ ହେଇଯାଏ, କିଏ ସମର୍ପଣ କରନ୍ତି? ପରମେଶ୍ୱର ନିଜେ। ସେତେବେଳେ ପରମେଶ୍ୱର ଯେଉଁ କାର୍ଯ୍ୟ କରିଅଛନ୍ତି, ଅଶୁଚିତାରୁ ସେମାନଙ୍କୁ ଆମମାନଙ୍କର ପ୍ରାର୍ଥନା ମଧ୍ୟ ରକ୍ଷା କରିପାରିବ ନାହିଁ। Praise the Lord. Hallelujah. ବୁଝି ହେଉଛି? ବାକ୍ୟ ବୁଝି ହେଉଛି? ଦେଖନ୍ତୁ, ତଳପଦ ମାନଙ୍କରେ, ରୋମିଓ 1 ପର୍ବ ତଳପଦ ମାନଙ୍କରେ ଗୁଡ଼ାଏ ବିଷୟ ସବୁ ରହିଛି। ଆଉ ମୁଁ ଅନୁରୋଧ କରେ, ରୋମିଓ 1 ପର୍ବକୁ ଆପଣମାନେ ପଢ଼ନ୍ତୁ। ବହୁତ ଶିକ୍ଷଣ ବିଷୟ ସବୁ ରହିଛି ଆମମାନଙ୍କ ନିମନ୍ତେ। ଏବେ ଯାହା ଘଟୁଛି ତାହା ସବୁ ରହିଛି। Praise the Lord. Hallelujah. ଆଉ 28 ପଦରେ ମଧ୍ୟ ତାହା ଲେଖାଯାଏ। ଆଉ ମୁଁ ଅଧିକ ତାହା କହିବାନ୍ତି ଚାହୁଁନାହିଁ। ଗୋଟେ ବିଷୟ ମୁଁ କହିବାନ୍ତି ଚାହେଁ ମୋର ପ୍ରିୟମାନେ, ଯେ ପ୍ରଭୁ ସୁଯୋଗ ଦିଅନ୍ତି ତାଙ୍କର ଲୋକମାନେ କି ପ୍ରକାର ରକ୍ଷା ପାଇବେ। ସେଇଦିନ ପ୍ରଭୁ ସୁଯୋଗ ଦେଲେ ପୃଥିବୀର ଲୋକମାନେ ନୋହ ନିର୍ମାଣ କରିଥିବା ଜାହାଜକୁ ପଶି ରକ୍ଷା ପାଇବେ। କିନ୍ତୁ ପରମେଶ୍ୱର କହିଥିବା, ନୋହ ମାଧ୍ୟମରେ କହିଥିବାର ବାକ୍ୟକୁ କେହି ଗ୍ରହଣ କଲେ ନାହିଁ। ଗୋଟେ ସୁଯୋଗ ଆସିଥିଲା, କେହି ଗ୍ରହଣ କଲେ ନାହିଁ। ମୁଁ ଏ ଭିତରେ କେବେ ଗୋଟେ ଦେଖୁଥିଲି ୟୁଟ୍ୟୁବରେ ଯେ ସେ ନୋହର ଜାହାଜ ଅଛି, ଆଉ ଲୋକ କବାଟ ବନ୍ଦ ହେଲା ପରେ ଲୋକମାନେ ଜାହାଜକୁ ଯାଇ ନୋ ନୋ ଖୋଲ, କବାଟ ଖୋଲ ବୋଲି ବାଡ଼ଉଛନ୍ତି, ମାରୁଛନ୍ତି, ଡାକୁଛନ୍ତି, ଚିତ୍କାର କରୁଛନ୍ତି। କାହିଁକି? ଜଳପ୍ଲାବନ ସବୁ ଘେରିଗଲାଣି, ଗୃହ ଗୁଡ଼ିକ ସବୁ ପୁରା ପାଣିରେ ବୁଡ଼ିଗଲାଣି। ସେହି ସମୟରେ ଡାକୁଛନ୍ତି ମୋର ପ୍ରିୟମାନେ। ଆଉ ସମୟ ଗୋଟିଏ ଅଛି ଯେଉଁ ସମୟରେ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ବା ପାପକୁ ଛାଡ଼ିବା, ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରିବା, ଅନୁତାପ କରିବାର ସମୟ। ଆଉ ଯଦି ଆମେ ସେହି ସମୟରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ନାହିଁ, ଆମକୁ ସୁଯୋଗ ମିଳିଲେ ମଧ୍ୟ ଅନୁତାପ କରିବା ନାହିଁ, ତାହାହେଲେ ସମୟ ଆଉ ନଥିବ। ଅନୁତାପ କଲେ ମଧ୍ୟ ଆମମାନଙ୍କୁ କିଛି ଆଶୀର୍ବାଦ ମିଳିବ ନାହିଁ କି ଆମେ ରକ୍ଷା ପାଇପାରିବା ନାହିଁ। Praise the Lord. Hallelujah. ଏ ଜାଗାରେ ଦେଖୁ ଆମେ ଯାହା ଅଧ୍ୟୟନ କରିଛୁ ହବକୁକ ପୁସ୍ତକରେ ଲେଖାଯାଏ ଯେ ସେମାନଙ୍କୁ ସେ କ'ଣ କଲେ? ପରମେଶ୍ୱର ସେମାନଙ୍କର ବିଦ୍ରୋହ ଦେଖି, ଭ୍ରଷ୍ଟତା ଦେଖି, ଦୌରାତ୍ମ୍ୟ ଦେଖି, ପାପ ଦେଖି ଗୋଟିଏ ଜାତିର ଲୋକଙ୍କୁ ବାହାର କରୁଅଛନ୍ତି। କ'ଣ କରିବା ପାଇଁ? ସେମାନଙ୍କୁ କଷ୍ଟ ଦେବା ନିମନ୍ତେ, ସେମାନଙ୍କୁ ସିଧା କରିବା ନିମନ୍ତେ। ଏ ଜାଗାରେ ଲେଖାଯାଏ, 6 ପଦରେ ଲେଖାଯାଏ, ଆମେ ହବକୁକ ପୁସ୍ତକ ଅଧ୍ୟୟନ କରିବା 1:6। କାରଣ ଦେଖ, ଯେଉଁ କଲଦୀୟ ଲୋକମାନେ ନିଷ୍ଠୁର ଓ ଚଞ୍ଚଳ ଗୋଷ୍ଠୀ, ସେମାନଙ୍କୁ ଆମ୍ଭେ ଉଠାଉଅଛୁ, ଯେଉଁ ନିବାସ ସ୍ଥାନ ସକଳ ସେମାନଙ୍କର ନୁହେଁ, ତାହା ଅଧିକାର କରିବା ପାଇଁ ସେମାନେ ପୃଥିବୀର ନିସ୍ତାରର ସର୍ବତ୍ର ଯାତ୍ରା କରନ୍ତି। ବିସ୍ତାରର ସର୍ବତ୍ର ଯାତ୍ରା କରନ୍ତି। ଏ ଜାଗାରେ ଲେଖାଯାଏ ଗୋଟେ ବିଷୟ, ସମ୍ପୂର୍ଣ୍ଣ ଏ ବାକ୍ୟର ସାର ବିଷୟ ରହିଛି ଯେ ପରମେଶ୍ୱର ଗୋଟେ କଲଦୀୟ ଲୋକମାନଙ୍କୁ, ଅକଲଦୀୟ ଲୋକମାନେ କି ପ୍ରକାର, ସେମାନଙ୍କ ନେଚର ବିଷୟରେ ଏଇ ଜାଗାରେ ଲେଖାଯାଏ। ସେମାନେ ନିଷ୍ଠୁର ଆଉ ଚଞ୍ଚଳ ଗୋଷ୍ଠୀ। ଆଉ ସେମାନଙ୍କୁ ପରମେଶ୍ୱର କ'ଣ କରୁଅଛନ୍ତି? ଉଠାଉଅଛନ୍ତି। ଦେଖନ୍ତୁ, ଆମେ ଯେତେ ଜଣ ଅଛୁ, ସମସ୍ତଙ୍କର ପ୍ରଶ୍ନର ଉତ୍ତର ଆଜି ଆମମାନଙ୍କ ପାଖରେ ଅଛି। ମୋର ପ୍ରିୟମାନେ, ଆମେ ଏଥିପାଇଁ ମନୋଯୋଗ ଦେଇ ବାକ୍ୟକୁ ଶୁଣିବା। ଅନେକ ସମୟରେ ଆମେ ହତାଶ ହେଇଥାଉ, ନିରାଶ ହେଇଥାଉ। ଲୋକମାନଙ୍କୁ ବାକ୍ୟ ଶୁଣାଇ ଆଉ ଲୋକମାନଙ୍କୁ ପ୍ରଭୁଙ୍କର ବିଷୟ କହି ହତାଶ ନିରାଶ ହେଇଥାଉ, କୁପଥରୁ ଫେରିଆ ବୋଲି। ଆଉ ଅନେକ ପ୍ରାର୍ଥନା କରି ମଧ୍ୟ ହତାଶ ନିରାଶ ହେଇଥାଉ। ଆମମାନଙ୍କ ପ୍ରାର୍ଥନାର ମଧ୍ୟ ବେଳେବେଳେ ଉତ୍ତର ଆସିନଥାଏ। ପ୍ରାର୍ଥନାର ଉତ୍ତର ନିଶ୍ଚୟ ଆସେ, କିନ୍ତୁ ପରମେଶ୍ୱର ସେହି ସମୟ ପର୍ଯ୍ୟନ୍ତ ଆମମାନଙ୍କୁ ଉତ୍ତର ଦେଇନଥାନ୍ତି ଯେ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଇଚ୍ଛା ପୁରା ନ ହୁଏ। Praise the Lord, hallelujah. ଏ ଜାଗାରେ ଦେଖୁ ଯେ ନିଷ୍ଠୁର କଲଦୀୟ ଲୋକମାନଙ୍କୁ ପରମେଶ୍ୱର ବଳବାନ କରୁଅଛନ୍ତି। ଆଉ ଯାହା ସବୁ 7, 8, 9, 10, 11 ପଦରେ ଲେଖାଯାଏ, ସେମାନଙ୍କର ବଳ ବିଷୟରେ, ସେମାନଙ୍କର ଶକ୍ତି ବିଷୟରେ, ଅନ୍ୟ ଜାତି ଲୋକମାନେ, ଏଇଟା ପ୍ରଭୁଙ୍କର ଲୋକମାନଙ୍କ ବିଷୟରେ ନୁହଁ। ସେମାନେ କ'ଣ ହେଉଛନ୍ତି? ବଳବାନ। କ'ଣ ପାଇଁ? ସେଇ ଯେଉଁ ପ୍ରଭୁଙ୍କର ଲୋକମାନେ ମନ ଫେରେଇଲେ ନାହିଁ, ଯେଉଁ ପ୍ରଭୁଙ୍କର ଲୋକମାନେ ପାପରେ ଭ୍ରଷ୍ଟ ହେଉଛନ୍ତି, ଅବାଧ୍ୟ ହେଉଛନ୍ତି, ଅଧାର୍ମିକତା କାର୍ଯ୍ୟରେ ଆସକ୍ତ ହେଉଛନ୍ତି, ସେମାନଙ୍କୁ କଷ୍ଟ ଦେବେ ଏମାନେ। Praise the Lord, hallelujah. ଆମେ ପୁରାତନ ନିୟମରେ ମଧ୍ୟ ପଢ଼ିଅଛୁ, ଏଇଟା ମଧ୍ୟ ନିଶ୍ଚୟ ପୁରାତନ ନିୟମଟେ, ଯେ ଯେତେବେଳେ ମିଶରରୁ ଇସ୍ରାଏଲ ଲୋକମାନଙ୍କୁ ମୋଶା କଢ଼େଇ ଆଣୁଥିଲେ ଆଉ କିଣାନରେ ପହଞ୍ଚାଇଲେ, ପରମେଶ୍ୱର ସେମାନଙ୍କୁ କହିଲେ, ସେ ଇସ୍ରାଏଲ ଲୋକମାନେ ଯେତେବେଳେ ପାପରେ କିଛି ପଡ଼ୁଥିଲେ, ଯେତେବେଳେ ପାପ କରୁଥିଲେ, ପରମେଶ୍ୱରଙ୍କୁ ଗୌରବ ଦେଉନଥିଲେ, ସେତେବେଳେ ଶତ୍ରୁକୁ ପରମେଶ୍ୱର ଏଲାଉ କରୁଥିଲେ ସେମାନଙ୍କ ମଧ୍ୟକୁ। ଏଇଟା ସ୍ପଷ୍ଟ ଭାବରେ ଲେଖାଯାଏ। ଏ ପଦପର୍ବ ମୋର ମନେ ପଡ଼ୁନାହିଁ, ସ୍ପଷ୍ଟ ଭାବରେ ତାହା ଲେଖାଯାଏ। ଶତ୍ରୁକୁ ଅନୁମତି ଦେଉଥିଲେ ପ୍ରଭୁଙ୍କର ଲୋକମାନଙ୍କ ଉପରେ ଆକ୍ରମଣ କରିବା ପାଇଁ। ଆଉ ଯେତେବେଳେ ସେମାନେ ପୁନର୍ବାର ପ୍ରଭୁଙ୍କ ନିକଟବର୍ତ୍ତୀ ହେଉଥିଲେ, ପରମେଶ୍ୱର ସେ ଶତ୍ରୁକୁ କ'ଣ କରୁଥିଲେ? ସେମାନଙ୍କ ଠାରୁ ଘଉଡ଼ାଇ ଦେଉଥିଲେ ବା ଇସ୍ରାଏଲୀୟ ଲୋକମାନଙ୍କୁ ପରମେଶ୍ୱର ଅନୁଗ୍ରହ କରୁଥିଲେ ଯେ ସେମାନଙ୍କୁ ସେମାନେ ମାରି ପକାଉଥିଲେ। Praise the Lord, hallelujah. ଆଜିର ବାକ୍ୟ ଆମମାନଙ୍କୁ ଏହିଟା ଶିକ୍ଷା ଦିଏ ଯେ ଆମେ ସତ୍ୟକୁ ଜାଣିଛୁ, ଆମେ ପରମେଶ୍ୱରଙ୍କୁ ଜାଣିଛୁ, ଆମେ ଗୋଟେ ଖୋଲା ଚିଠି ନ୍ୟାୟ ସମସ୍ତଙ୍କର ସମ୍ମୁଖରେ ରହୁ, ଯଦ୍ୱାରା ଆମେ ସୁସମାଚାର ନ କହିଲେ ମଧ୍ୟ ଲୋକମାନେ ଆମମାନଙ୍କୁ ଦେଖି ପଢ଼ନ୍ତୁ ଯେ ଆମେ ପ୍ରଭୁ ଯୀଶୁଙ୍କର ସୁସମାଚାର ଅଟୁ। Praise the Lord, hallelujah. ଆଉ ଆମମାନଙ୍କର କୌଣସି ଅଧର୍ମ ନ ରହୁ। ଆମେ ପ୍ରତି ମୁହୂର୍ତ୍ତରେ ପରମେଶ୍ୱରଙ୍କ ନିକଟରେ ନିଜକୁ ନମ୍ର କରୁ, ଆମେ ନିଜକୁ ସମୀକ୍ଷା କରୁ, ପରୀକ୍ଷା କରୁ, କୌଣସି ପାପ ଆମମାନଙ୍କ ଜୀବନରେ ନ ରହୁ। ସବୁ ପାପକୁ ଆମେ ତ୍ୟାଗ କରୁ, ଯଦ୍ୱାରା ପ୍ରଭୁ ଆମମାନଙ୍କୁ ଆଉ ଅନ୍ୟ ଉପରେ ଅନ୍ୟମାନଙ୍କ ଦ୍ୱାରା ହାବି ହେବାକୁ ଦେବେ ନାହିଁ, ଅନ୍ୟମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେବାକୁ ଦେବେ ନାହିଁ, ଶତ୍ରୁ ଆମମାନଙ୍କ ଉପରେ ଆକ୍ରମଣ କରିବ ନାହିଁ। Praise the Lord, hallelujah, hallelujah. ପ୍ରଭୁ ଆମ ସମସ୍ତଙ୍କୁ ଏହି ବାକ୍ୟ ଦ୍ୱାରା ଅନୁଗ୍ରହ କରନ୍ତୁ। ନିଶ୍ଚୟ ଏ ବାକ୍ୟ ଅଧୁରା ଅଛି, ଆସନ୍ତାକାଲି ପରଦିନ ଆଉ ହବକୁକ ରହିଛି, ଆମେ ସମ୍ପୂର୍ଣ୍ଣ ଭାବରେ ତାହା ଅଧ୍ୟୟନ କରିବା। ହବକୁକ ଗୋଟେ ଯଦିଓ ଛୋଟ ପୁସ୍ତକଟେ ଓ ସୁନ୍ଦର ବିଷୟ ସବୁ ରହିଛି ଆମମାନଙ୍କ ନିମନ୍ତେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ପ୍ରଭୁଙ୍କୁ ଗୌରବ ଦେଉ ସର୍ବଦା, ଆଉ ପ୍ରଭୁଙ୍କର ଇଚ୍ଛାକୁ ପୁରା କରୁ, ଯଦ୍ୱାରା କୌଣସି ଶତ୍ରୁ ଆମମାନଙ୍କୁ ଆକ୍ରମଣ କରିବ ନାହିଁ। Praise the Lord. Hallelujah. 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 The word.